ଦେଖନ୍ତୁ ମାଙ୍କର ପଦ୍ମ ଫୁଲ ଆଉ ପାଦ କେତେ ସୁନ୍ଦର ଭାବରେ ଠାକୁର ଘର ଭିତରେ ଅଙ୍କା ଯାଇଛି। ମାଙ୍କର ପୂଜା ଆରମ୍ଭ ହୋଇଯାଇଛି ରାତି 4ଟାରୁ ଉଠି। ଏ ହେଉଛି ମାଙ୍କର ପ୍ରଥମ ପୂଜା। ଏ ହେଉଛି ଦାଣ୍ଡ ଦୁଆର ଝୋଟି ଆଉ ପାଦ ଅଙ୍କା ଯାଇଛି ମାଙ୍କର ବହୁତ ସୁନ୍ଦର ଭାବରେ। ଦେଖନ୍ତୁ ଏମିତି ଘରର ସବୁ ଜାଗାରେ ଝୋଟି ଆଉ ପାଦ ଅଙ୍କା ଯାଇଛି। ଏଇ ଝୋଟି ଦୁଇଟି ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ଏଇ ଝୋଟିଟି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି ମାଙ୍କର ବହି ପଢ଼ା ଚାଲିଛି। ଏଇଠୁ ମା କେତେ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ ଏମିତି ପ୍ରତିଟି ଦୁଆରେ ମାଙ୍କର ପାଦ ଆଉ ଝୋଟି ଅଙ୍କା ଯାଇଛି। ବହୁତ ସୁନ୍ଦର ହୋଇଛି। ଦେଖନ୍ତୁ ଏ ହେଉଛି ମାଙ୍କର ମଧ୍ୟାହ୍ନର ଭୋଗ ଲାଗି ରଖାଯାଇଛି। ଦେଖନ୍ତୁ କ୍ଷୀରି ପିଠା ଦହି କଡ଼ି। ଏ ହେଉଛି ମାଙ୍କୁ ସୁସଜ୍ଜିତ ବେଶରେ